ଓଡ଼ିଶା ମୋ ପରିବାର ପକ୍ଷରୁ ଆଜି ବରଗଡ଼ର ସ୍ଥାନୀୟ ବ୍ଲକ ଅଫିସରେ ଆୟୋଜିତ ଏକ ମେଗା ରକ୍ତଦାନ ଶିବିରରେ ରକ୍ତଦାନ କଲେ ବରଗଡ଼ ବିଧାୟକ ଶ୍ରୀ ଦେବେଶ ଆଚାର୍ଯ୍ୟ। ରକ୍ତଦାନ ଶିବିରରେ ଆଜି ବରଗଡ଼ ବିଧାୟକ ନିଜେ ରକ୍ତଦାନ କରି ଅନ୍ୟମାନଙ୍କୁ ଉତ୍ସାହିତ କରିବା ସହିତ ରକ୍ତଦାନ ପାଇଁ ସମସ୍ତେ ଆଗେଇ ଆସିବାକୁ ସୁନ୍ଦର ବାର୍ତ୍ତା ଦେଇଥିଲେ। ଭାରତର 75ତମ ସ୍ୱାଧୀନତା ଦିବସ ଅବସରରେ ଅମୃତ ମହୋତ୍ସବ ସାରା ଦେଶ ପାଳନ କରୁଥିବା ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବାର୍ତ୍ତା, ରକ୍ତ ଅଭାବରୁ କୌଣସି ଜଣେ ବ୍ୟକ୍ତି ମଧ୍ୟ ମୃତ୍ୟୁବରଣ ନ କରୁ, ଏହି ମହତ୍ ବାର୍ତ୍ତାକୁ ଅକ୍ଷରେ ଅକ୍ଷରେ ପାଳନ କରି ବରଗଡ଼ ବ୍ଲକ ଉପାଧ୍ୟକ୍ଷ ଉମେଶ ଚନ୍ଦ୍ର ପଣ୍ଡାଙ୍କ ତତ୍ତ୍ୱାବଧାନରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପୂର୍ବତନ ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ଫିତା କାଟି ଉକ୍ତ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ତେବେ ଏହି ମହତ୍ କାର୍ଯ୍ୟକ୍ରମରେ ଅନୁପ୍ରାଣିତ ହୋଇ ଶହ ଶହ ଯୁବକ ଏବଂ ଅନେକ ବିଜେଡି କର୍ମୀମାନେ ରକ୍ତଦାନ କରିଥିଲେ। ତେବେ ଏହି ଶିବିରରେ ବୁର୍ଲା ରକ୍ତଭଣ୍ଡାର କର୍ମଚାରୀଙ୍କ ସହାୟତାରେ ମୋଟ 131 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଆଜିର ଏହି ରକ୍ତଦାନ ଶିବିରରେ ଓଡ଼ିଶା ମୋ ପରିବାର ଆବାହକ ଗୌରହରି ମିଶ୍ରଙ୍କ ଅତୁଳନୀୟ ଭୂମିକା ରହିଥିଲା। ବରଗଡ଼ ବିଜୁ ଜନତା ଦଳ ତରଫରୁ ଓଡ଼ିଶା ମୋ ପରିବାର ଏବଂ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଅନ୍ତର୍ଗତ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ଆପଣମାନେ ସମସ୍ତେ ଜାଣିଛନ୍, ଆମେ ସ୍ୱାଧୀନତାର 75 ବର୍ଷ ପାଳନ କରୁଛୁ ଏବଂ ଇ ଅବସରରେ ଯୁବପିଢ଼ିମାନଙ୍କୁ ଉତ୍ସାହିତ କରବାର୍ ଲାଗି ଏବଂ ଯେନ୍ ବିଭିନ୍ନ ସମୟରେ ରକ୍ତର ଅଭାବ ଲାଗି ବିଭିନ୍ନ ରୋଗୀମାନେ ଅସୁବିଧାର ଭୋଗ କରୁଛନ୍, ତାହାକେ ଦୂର କରବାର୍ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆମେ ରକ୍ତଦାନ ଶିବିର ଆୟୋଜନ କରୁଛୁ। ଏବଂ ଆପଣମାନେ ଜାଣିକରି ବି ଖୁସି ହେବେ, ଆମର ବରଗଡ଼ ଜିଲ୍ଲା ରକ୍ତଦାନ ସଂଗ୍ରହରେ ତୃତୀୟ ସ୍ଥାନ ବି ସମଗ୍ର ରାଜ୍ୟରେ ଅର୍ଜନ କରିছে। ବିଭିନ୍ନ ସଂଗଠନ, ବିଭିନ୍ନ ସମାଜସେବୀମାନଙ୍କ ଦ୍ୱାରା ଆୟୋଜିତ ହେଉଛି ବିଭିନ୍ନ ସମୟରେ, ସେ ସେଥିରେ ବି ଆମେ ସମଗ୍ର ରାଜ୍ୟରେ ତୃତୀୟ ସ୍ଥାନ ଅର୍ଜନ କରୁଛୁ। ଏବଂ ଆମେ ଚାହୁଁଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ନିର୍ଦ୍ଦେଶ ଦେଇଛନ୍, ରକ୍ତର ଅଭାବରେ ଯେନ୍ତା କେନ୍ସି ରୋଗୀର ମୃତ୍ୟୁ ନାଇଁ ହଉ କି କୌଣସି ରୋଗୀ ଅସୁବିଧାରେ ନାଇଁ ପଡ଼ୁ, ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁଯାୟୀ ଆମେ ପର୍ଯ୍ୟାୟକ୍ରମେ ସବୁଆଡ଼େ ରକ୍ତଦାନ ଶିବିର ମାନେ ଆୟୋଜନ କରୁଛୁ। ଏବଂ ଆଜି ରକ୍ତଦାତାମାନଙ୍କୁ ମୁଇଁ ମୋର ଆଡ଼ୁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛେ ଏ ଅବସରରେ ଏବଂ ଆଗାମୀ ସ୍ୱାଧୀନତା 75ତମ ସ୍ୱାଧୀନତା ଦିବସ ଲାଗି ବି ସମସ୍ତଙ୍କୁ ମୋର ଅଭିନନ୍ଦନ ଜ୍ଞାପନ କରୁଛି। ଆମର ମୁଖ୍ୟତଃ ଏଇଟା ରୁରାଲ ବରଗଡ଼ ବ୍ଲକର ରୁରାଲକେ ବେସ୍ କରି ଚାଲିଛି। କିଛି ଟାଉନର ଉତ୍ସାହୀ ବନ୍ଧୁ ବି ଆସିଛନ୍ ଏବଂ ମାନ୍ୟବର ବିଧାୟକ ତାଙ୍କର ଦିଗ୍ଦର୍ଶନରେ ଆମେ ଏ ବ୍ଲଡ଼ କ୍ୟାମ୍ପ ଚଲେଇଛୁ। ଓଡ଼ିଶାରେ ରକ୍ତର ଅଭାବ ନାଇଁ ହଉ ଏବଂ ପ୍ରତି ଗରିବରୁ ଗରିବ ଲୋକ ରକ୍ତର ଅଭାବରେ କେହି ନା ମରୁନ୍, ଇ ବାର୍ତ୍ତା ଯେନ୍ ମୁଖ୍ୟମନ୍ତ୍ରୀ ଦେଇଛନ୍। ଆପଣମାନେ କ୍ରମାଗତ ଭାବରେ କରୋନା ପିରିୟଡ଼ ଠାରୁ ଦେଖିଅଛନ୍, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ବିଜୁ ଜନତା ଦଳର ତରଫରୁ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ଜରିଆରେ ସାରା ଓଡ଼ିଶାରେ ରକ୍ତଦାନ ଶିବିର ବହୁଳ ଭାବରେ ଚାଲିଛେ। ଏବଂ ଆମର ପାଖେ ଯାହା ଆକଳନ ଅଛେ ଯେ ରକ୍ତର ପ୍ରାୟ 70% ରକ୍ତ ସାରା ଓଡ଼ିଶାରେ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନରେ ଦିଆହେଉଛେ। ସେହି କ୍ରମରେ ଆଜି ବରଗଡ଼ର ସ୍ୱାଧୀନତାର 75ତମ ମହୋତ୍ସବ ଉପରେ ଆଜି ବରଗଡ଼ ବ୍ଲକ ଅନ୍ତର୍ଗତ ବରଗଡ଼ ବ୍ଲକ ଅଫିସରେ ବରଗଡ଼ ଟାଉନ୍ ଏବଂ ବରଗଡ଼ ଗ୍ରାମାଞ୍ଚଳକେ ନେଇକରି ଆମର ଯେ ବ୍ଲକ ଚେୟାରମ୍ୟାନ୍ ଅଛନ୍ ମାନ୍ୟବର ପଣ୍ଡା ବାବୁ, ବିଧାୟକ ଦେବେଶ ଆଚାର୍ଯ୍ୟ ଏବଂ ଆମର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ, ଆମର କଳ୍ପନା ମାଝୀ ଚେୟାରମ୍ୟାନ୍, ସମସ୍ତଙ୍କର ମିଳିତ ନେତୃତ୍ୱରେ ଆଜି ରକ୍ତଦାନ ଶିବିର ଆସୁଛି। ଏବଂ ବୁର୍ଲାରେ ଆଜି ସାମାନ୍ୟ ଗୋଟେ ୟୁନିଟ୍ ବ୍ଲଡ଼ ବି ନାଇଁନ, ସେଥିର୍ଲାଗି ବୋଲିକିରି ସ୍ୱତନ୍ତ୍ର ଭାବରେ ବୁର୍ଲାକେ ଦେବାର୍ ଲାଗି ଆଜି 200 ୟୁନିଟ୍ର କରବାର୍ ଲାଗି ଆମେ ଟାର୍ଗେଟରେ ରଖିଛୁ। ରୋଗୀ କିଛି କାଂଶରେ ନିଶ୍ଚିତ ଭାବରେ ଏଥିରେ ଉପକୃତ ହେବେ।